ପଞ୍ଚାୟତ ନିର୍ବାଚନରେ ସ୍ଥାନ ସଂରକ୍ଷଣରୁ ଓବିସି ବର୍ଗକୁ ବାଦ୍ ଦିଆଯାଇଥିବା ପ୍ରତିବାଦରେ ଭାଜପା ପକ୍ଷରୁ ବିକ୍ଷୋଭ ଓ ଦାବିପତ୍ର ପ୍ରଦାନ। ବାଲିଆପାଳ ଭାଜପା ପକ୍ଷରୁ ଓବିସି ମୋର୍ଚ୍ଚା ଜିଲ୍ଲା ସଭାପତି ଅରବିନ୍ଦ ବେହେରାଙ୍କ ନେତୃତ୍ୱରେ ମଙ୍ଗଳବାର ପଞ୍ଚାୟତ ନିର୍ବାଚନରେ ସ୍ଥାନ ସଂରକ୍ଷଣରୁ ଓବିସି ବର୍ଗକୁ ବାଦ୍ ଦିଆଯାଇଥିବା ପ୍ରତିବାଦରେ ମୋଟର ସାଇକେଲ ରାଲି ବାଲିଆପାଳ ବସଷ୍ଟାଣ୍ଡଠାରୁ ବାହାରି ବାଲିଆପାଳ ବ୍ଲକ ସମ୍ମୁଖରେ ପହଞ୍ଚି ବିକ୍ଷୋଭ କରାଯିବା ସହିତ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ବ୍ଲକ ସମ୍ମୁଖରେ ଓବିସି ମୋର୍ଚ୍ଚା ଜିଲ୍ଲା ସଭାପତି ଶ୍ରୀ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ପ୍ରତିବାଦ ସଭାରେ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଅଜୟ କୁମାର ସାହୁ, ସାଂସଦଙ୍କ ପ୍ରତିନିଧି ମହେଶ୍ୱର ଜେନା, ଆଦିତ୍ୟ ବାଗ, ସତୀଶ ଜେନା ପ୍ରମୁଖ ବକ୍ତବ୍ୟ ପ୍ରଦାନ କରି ପଞ୍ଚାୟତ ନିର୍ବାଚନରେ ଓବିସି ବର୍ଗକୁ ସଂରକ୍ଷଣ ତାଲିକାରୁ ବାଦ୍ ନେଇ ବିଜେଡି ସୁପ୍ରିମୋଙ୍କ ଉପରେ ବର୍ଷିଥିଲେ। ପୂର୍ବରୁ ବିଭିନ୍ନ ପଞ୍ଚାୟତରେ ନିର୍ବାଚନରେ ଓବିସି ବର୍ଗଙ୍କ ପାଇଁ ସ୍ଥାନ ସଂରକ୍ଷଣ କରିଥିଲା, ମାତ୍ର ବିଜୁ ଜନତା ଦଳ ନିଜର କର୍ମୀମାନଙ୍କୁ ଦୃଷ୍ଟିରେ ରଖି ବିଭିନ୍ନ ସ୍ଥାନରେ ବିଭିନ୍ନ ପଦ ପଦବୀରେ ଥିବା ଓବିସି ବର୍ଗର ସଂରକ୍ଷଣକୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ବାଦ୍ କରି ଦେଇଛନ୍ତି। ଏହାର ସଂଶୋଧନ କରାଯାଇ ଓବିସିଙ୍କ ପାଇଁ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା କରାନଗଲେ ଆଗାମୀ ଦିନରେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଦିତ୍ୟ ବାଗ, ଗୌରବ ଆଣ୍ଡିଆ, ମନୋଜ ସିଂ, ସଞ୍ଜୟ ପରିଡ଼ା, ରବୀନ୍ଦ୍ର ଦତ୍ତ, ରବୀନ୍ଦ୍ର ବିଶ୍ୱାଳ, ଭୃଗୁରାମ ବିଶ୍ୱାଳ, ନିମାଇ ଚରଣ ଦାସ, ନୀଳକଣ୍ଠ ଜେନା, ଶ୍ରୀକୃଷ୍ଣ ପାତ୍ର, ମୁରଲୀଧର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ବିକ୍ଷୋଭ ପ୍ରଦର୍ଶନ ପରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବିଡିଓଙ୍କ ଅନୁପସ୍ଥିତିରେ ବ୍ଲକ ସେକ୍ସନ ଅଫିସର ବାଞ୍ଛାନିଧି ମହାପାତ୍ରଙ୍କୁ ପ୍ରଦାନ କରିଥିଲେ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଆଜ ତକ ଓଡ଼ିଶା। 7 ତାରିଖ, ଜାନୁଆରୀ 7 ତାରିଖ ଦିନ ତାକୁ ବାତିଲ କରି ଓବିସିଙ୍କୁ, ଆଦିବାସୀଙ୍କୁ ଯେଉଁଭଳି ଭାବରେ ସରପଞ୍ଚ କ୍ଷେତ୍ରରେ ବଞ୍ଚିତ